ସୁଜି କ୍ଷୀରି ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦରୁ ଗୋଟିଏ। ମହାପ୍ରସାଦ ତ କରିପାରିବେନି, ହଁ ଟିକେ ଘରେ ପ୍ରସାଦ ବନେଇକି ମହାପ୍ରଭୁଙ୍କୁ ଅର୍ପଣ କରିବାର ଗୋଟେ ଛୋଟ ପ୍ରୟାସ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଆଜି ଚାଲନ୍ତୁ ବନେଇବା ମହାପ୍ରଭୁଙ୍କ ପ୍ରିୟ ମହାପ୍ରସାଦ ସୁଜି କ୍ଷୀରି। କଢ଼େଇ ଗରମ କରିକି 2 ଛୋଟ ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲେ ସେଥିରେ ଆମେ ସୁଜି ପକେଇକି ଭାଜିବା। ସୁଜି ମୁଁ ଏଠି 50 ଗ୍ରାମ ନେଇଛି। ଯଦି କପ୍ରେ ମାପିବେ 1/4 କପ୍ ସୁଜି ନେଇଛି, ଯାହାକୁ ଏମିତି ଆମେ ଘିଅରେ କଣ୍ଟିନ୍ୟୁଅସ୍ ଏମିତି ଭାଜୁଥିବା, ନହେଲେ ସୁଜି ଶୀଘ୍ର ପୋଡ଼ିଯାଏ ଆପଣମାନେ ଜାଣିଛନ୍ତି। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା ଆଉ ଏ ସୁଜି ଭାଜିବା ପାଇଁ 3-4 ମିନିଟ୍ର ସମୟ ନେବ। ଏବେ ଦେଖନ୍ତୁ ହାଲକା କଲର୍ ତା'ର ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଜାଗାରେ ମୁଁ ଏଠି 1/2 ଲିଟର କ୍ଷୀର ଦେଉଛି। କ୍ଷୀର ଯଦି ଗରମ ଅଛି ତାହେଲେ ବି ଚଳିବ, କ୍ଷୀର ଯଦି ଥଣ୍ଡା ଅଛି ତାହେଲେ ବି ଚଳିବ, ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ୍ଷୀର ଢାଳିଲା ବେଳେ ଟିକେ ସାବଧାନୀରେ ସହିତ ଢାଳିବେ, କାହିଁକିନା ହାତରେ ବାମ୍ଫ ପଡ଼ିପାରେ। କଢ଼େଇ ବି ଗରମ ଅଛି, ସୁଜି ବି ଗରମ ଅଛି। କ୍ଷୀର ପକେଇ ସାରିଲା ପରେ ଭଲ ଭାବରେ ଯେପର୍ଯ୍ୟନ୍ତ ଫୁଟ ନ ଆସିଛି ଟିକେ ମିକ୍ସ କରିଦେବା, ନହେଲେ ସୁଜିରେ ମାନେ ଆମର ଗୋଟାଳି ହେଇପାରେ, କିନ୍ତୁ ଗୋଟାଳି ହେବାର ସମ୍ଭାବନା ବି ନାହିଁ କାହିଁକିନା ଘିଅରେ ଆମେ ଭାଜି ନେଇଛନ୍ତି। ଏବେ ୟାକୁ ସୁଜି କ୍ଷୀରି ଆମର ଟୋଟାଲ 10 ମିନିଟ୍ରେ ହେଇଯାଏ, ସେଥିପାଇଁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଫୁଟେଇବାର ଅଛି। ଫୁଟିବା ଆରମ୍ଭ ହେଇଗଲାଣି। ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ସୁଜି କ୍ଷୀରି ହଉ କିମ୍ବା କୌଣସି ପ୍ରକାରର ମିଠା ଜିନିଷ ହଉ, ମହାପ୍ରଭୁଙ୍କ ମନ୍ଦିରରେ କୌଣସି ଡ୍ରାଏ ଫ୍ରୁଟ୍ସ ପଡ଼େନି, କେବଳ କିସମିସ୍ ଆଉ ପିସ୍ତା ବାଦାମ ପଡ଼େ। କିନ୍ତୁ ମୁଁ ଯେତିକି ଜାଣିଛି, ମୋର ଯେତିକି ମାନେ ରିସର୍ଚ୍ଚରୁ ମୁଁ ସୁଜି କ୍ଷୀରି କଲାବେଳେ ଜାଣିଲି ଯେ ସୁଜି କ୍ଷୀରିରେ କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ୟୁଜ୍ ହୁଏନି, ମୁଁ ସେଇଥିପାଇଁ ପକେଇନି। ଆପଣମାନେ ଚାହିଁଲେ କୋରା ନଡ଼ିଆ, କିସମିସ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କିଛି ବି ପକେଇ ପାରିବେ। 5 ମିନିଟ୍ ପରେ 1/2 କପ୍ ଚିନି ଦେଇକି ଆମେ ୟାକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବା, ଆଉ ମିକ୍ସ କରିସାରିଲା ପରେ ଆଉ ଥରେ ଆମେ ୟାକୁ 2-3 ମିନିଟ୍ ଆଉ ଫୁଟେଇବାର ଅଛି। ଦେଖନ୍ତୁ କ୍ଷୀରି ଆମର ବହୁତ ବହଳିଆ ହେଇଗଲାଣି। କ୍ଷୀରି ବହଳିଆ ହେଇଆସିଲା ବେଳକୁ ଏଠି ଏବେ ଆମେ 1/4 ଟିସ୍ପୁନ୍ ଲୁଣ ପକେଇବା। ଲୁଣ ପକେଇକି ଭଲ ଭାବରେ ଗୋଳେଇକି ଆଉ 1-2 ମିନିଟ୍ ବାସ୍ ଫୁଟେଇବା, ତାପରେ ଆମ ସୁଜି କ୍ଷୀରି ତିଆରି ହେଇଗଲା। ଫ୍ଲେଭର ପାଇଁ ମନ୍ଦିରରେ ତ ଗୁଜୁରାତି ପଡ଼େନି, ମୁଁ ସେଇଥିପାଇଁ 2ଟା ବଡ଼ ଅଳେଇଚ ନେଇକି ତା ଚୋପା ଛଡ଼େଇକି ଖାଲି ମଞ୍ଜିକୁ କୁଟିକି ପାଉଡର କରିକି ତାକୁ ପକେଇଦେଲି। ଭଲ ଭାବରେ ଗୋଳେଇଦେବା ଆଉ ଚାଲନ୍ତୁ ମହାପ୍ରଭୁଙ୍କୁ ଭୋଗ ଲଗେଇ ନେବା। ହେ ଜଗତର ନାଥ ଜଗନ୍ନାଥ, ହେ ପରମ ପିତା, ଆପଣଙ୍କ ମହାପ୍ରସାଦ ବନେଇବା ମୋ ପକ୍ଷେ ସମ୍ଭବ ନୁହଁ। ମୋର ଗୋଟେ ଛୋଟ ପ୍ରୟାସ କି ଆପଣଙ୍କ ପ୍ରସାଦ ମୋର ଏଇ ଚ୍ୟାନେଲ ଛୋଟ ଚ୍ୟାନେଲ ଥ୍ରୁରେ ଯେମିତିକି ସମସ୍ତେ ଜାଣନ୍ତୁ, ସମସ୍ତେ ବନେଇ ପାରନ୍ତୁ। ଆଶା କରୁଛି ଆପଣ ଏ ପ୍ରସାଦ ଗ୍ରହଣ କରିବେ। ନୂଆ ପ୍ରସାଦ ନୂଆ ଭୋଗ ନେଇକି ପୁଣି ଆସିବି।